ଯଦି ସପୋଜ ନାଇଁ ନାଇଁ ସପୋଜ ଗାଡ଼ିଟେ ପଲେଇଲା ତ ବାଲାନ୍ସ କରିପାରିବ କି ଗାଡ଼ିଟେ ବଙ୍କରି ପଲେଇ ଲାଗିବ ହେଲମେଟ୍ ବି ପିନ୍ଧିନ ତମ ଗାଡ଼ି ଦେଖ କେତେ ତାମାନେ କେମିତି ଠିକ୍ସେ ମୁଡ଼ି ପାର ତୋର ଏନ୍ତା ମୁଡ଼ିଆ ପଡ଼ିଲା କହ ମତେ ଏମିତି ବସନି ବୋଲି କି ନାଇଁ ଆଉ କେବେ ଲାଷ୍ଟ ଟାଇମ୍ କେବେ ବସନି ବୁଝୁ କି ନାଇଁ ହେଲମେଟ୍ ପିନ୍ଧିଲେ ବି ପାଞ୍ଚ ଜଣ ବସିବ ଟେନ୍ସନ୍ ନା ଗାଡ଼ିଟେ ଆସିବ ଏମିତି ବୁଡ଼ିଯିବି କ'ଣ ଛୁଆ ଦୂର ଅକାଳ ତମର ଛୁଆ ତଟା କି ଅନ୍ୟ କାହାର ଛୁଆ ଏଇଟା ତମ ସ୍ତ୍ରୀ କେଉଁଟା ସେ ପାଠ ଏ